ତିଆରି ହେଉଛି ନକଲି ସାର ଏବଂ ଏହା କେଉଁଠି ରାଜଧାନୀ ନୁହେଁ, ଏହା ବାଲେଶ୍ୱର ଜିଲ୍ଲାରେ ଚାଷୀଙ୍କ ପାଇଁ ତିଆରି ହେଉଛି ନକଲି ସାର। ମୋ ପଛପଟେ ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ ଯେଉଁ ବସ୍ତା ବସ୍ତା ପ୍ୟାକେଟ୍ ଯେଉଁ ରହିଛି ଇଏ ସବୁଗୁଡ଼ିକ ନକଲି ସାର, ଆଉ ପୁଣି ଟ୍ୟାଗ୍ ଲାଗିଛି ଇଣ୍ଡିଆନ୍ ପଟାସିୟମ୍ ଲିମିଟେଡ୍। ଏବଂ ଏଠି ଯେଉଁ ତିଆରି ହେଉଛି ପୁରା ପଟାସ ଯେଉଁ ତିଆରି ହେଉଛି ସେ ସବୁ ସାର କେମିତି ତିଆରି ହେଉଛି ଚାଲନ୍ତୁ ମୁଁ ଦୃଶ୍ୟ ଦେଖାଇବି। କାହିଁକିନା ଗୋଟାଏ ପରେ ଗୋଟାଏ ଲୁଣ ଏବଂ ରଙ୍ଗରେ ତିଆରି ହେଉଛି ପଟାସିୟମ୍ ଏବଂ ତା ସହିତ ଯେଉଁ ରହିଛି DFO ଯେଉଁ ସାର ରହିଛି ଯାହା କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ। ଏବଂ ଇଏ ପୁରା ଆପଣ ଚିତ୍ର ଦେଖୁଥିବେ, ଏଠି ପୁରା ଯେଉଁ ରହିଛି ସରଞ୍ଜାମ ରହିଛି କେଉଁଭଳି ଭାବେ ଦେଖନ୍ତୁ ଯେ ଲୁଣ ରହିଛି ଏବଂ ତା ସହିତ ରଙ୍ଗ ମିଶାଯାଉଛି ଏବଂ ସେଥିରୁ ଚାଷୀଙ୍କ ପାଇଁ ନକଲି ସାର ତିଆରି କରାଯାଉଛି। ଏବଂ ଆଜି ଯେତେବେଳେ ବିଭାଗୀୟ ଅଧିକାରୀମାନେ ଯେଉଁ ଖବର ମିଳିଲା ଏବଂ ସାଙ୍ଗେ ସାଙ୍ଗ ଚଢ଼ାଉ କରିଥିଲେ, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ କଲର୍ ମିଶିଛି ଏବଂ ତା ସହିତ ଲୁଣ ଏ ସମସ୍ତ ଯେଉଁ ସରଞ୍ଜାମକୁ ମିଶାଇ ଏଠି ତିଆରି ହେଉଛି ଏବଂ ତା ସହିତ ପ୍ୟାକେଟ୍ ପ୍ୟାକେଟ୍ ତିଆରି କରି ବାହାରକୁ ବିକ୍ରି କରାହେଉଛି। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଇଏ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ସାମ୍ପୁଲ ଦେଖୁଛନ୍ତି, ଇଏ ସାମ୍ପୁଲ, ଇଏ ଏ ଯେଉଁ ନାଲି ରଙ୍ଗ, ଇଏ ନାଲି ରଙ୍ଗ କେଉଁଠି ନା କେଉଁଠି ଇଏ ଯେଉଁ ଲୁଣରେ ମିଶାଯାଉଛି ଏବଂ ଲୁଣରେ ମିଶାଯାଇ ଏଠି ନକଲି ସାର ତିଆରି କରାହେଉଛି। ଏବଂ ଇଏ ରହିଛି ଲୁଣ ପ୍ୟାକେଟ୍, ଇଏ ଲୁଣ ପ୍ୟାକେଟ୍ ସହିତ ମିଶିକି ରଙ୍ଗ ଏବଂ ଲୁଣ ପ୍ୟାକେଟ୍ ମିଶି ସାର ତିଆରି କରାଯାଉଛି। ଏବଂ ଇଏ ସାର ତିଆରି କରିସାରିଲା ପରେ ଏଠାରୁ ବସ୍ତା ବସ୍ତା ଯେଉଁ ରହିଛି ସାର ରହିଛି ତାକୁ ବିକ୍ରି କରାଯାଉଛି ଏବଂ ଯାହା ଦେଇକି ଯେଉଁ ନକଲି ସାରର ଶିକାର ହେଉଛନ୍ତି ଚାଷୀମାନେ। ଇଏ ଦେଖିପାରୁଥିବେ ପୁରା ବସ୍ତା ବସ୍ତା ଫୁଲ୍ ରହିଛି ଯେଉଁ ନକଲି ସାର ଏବଂ ଯେଉଁ ରହିଛି ଦେଖିପାରୁଥିବେ ଲେଖା ହେଇଛି ପଟାସ ସାର, ଯେଉଁଟାକି ମାନେ ଚାଷୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, କିନ୍ତୁ ତା ଭିତରେ ଆପଣ ଦେଖୁଥିବେ ନକଲି ସାର। ଏବଂ ଆଜି ଯେତେବେଳେ ରେଡ୍ ହେଇଛି ଇଏ ପୁରା ଅଞ୍ଚଳ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ। ସିଧାସଳଖ ଆମେ ଟିକିଏ ଆଲୋଚନା କରୁ ଯିଏ ଅଛନ୍ତି ଅଧିକାରୀ ଅଛନ୍ତି, ମ୍ୟାଡ଼ାମ୍ ଯେଉଁ ଦେଖିବା ଯେଉଁ କେତେବେଳେ ରେଡ୍ ହେଲା ଆଉ କେମିତି ରେଡ୍ ହେଲା? ଡବଲ ଏ ମ୍ୟାଡ଼ାମ୍ ସହିତ କଥା ହୁଅନ୍ତୁ। ଆଜ୍ଞା, ଦେଖିବା ଆମେ ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ପୁରା ଚିତ୍ର ଦେଖୁଥିବେ କେଉଁଭଳି ଭାବେ ନକଲି ସାର ତିଆରି ହେଉଛି। କାହିଁକିନା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଖିଛୁ ନକଲି ସାର, କିନ୍ତୁ ଆପଣ ସିଧାସଳଖ ଇଏ ଦେଖୁଥିବେ ବାଲେଶ୍ୱରରୁ ଇଏ ଚିତ୍ର। ଏବଂ ଯେଉଁ ରହିଛି ଯେଉଁ କଲର୍ ରହିଛି ଇଏ କଲର୍କୁ ନେଇକି ସିଧା ମିଶାଉଛନ୍ତି ସାରରେ ଏବଂ ତାକୁ ମାର୍କେଟକୁ ବିକ୍ରି କରୁଛନ୍ତି, ଏବଂ ଯେଉଁଥିରେ ପୁରା ସିଧାସଳଖ ଯେଉଁ ଚାଷୀମାନେ ସେମାନେ ମଧ୍ୟ ଶିକାର ହେଉଛନ୍ତି। କାହିଁକିନା ଯଦି ଦେଖିବା ଇଏ ଯେଉଁ ନକଲି ସାର ଯେତେବେଳେ ଚାଷ କାର୍ଯ୍ୟରେ ନିୟୋଜିତ ହେଉଛି ସେତେବେଳେ କେଉଁଠି ନା କେଉଁଠି ଚାଷୀ ହିଁ କ୍ଷତି ପହଞ୍ଚୁଛି, ଏବଂ ଯେଉଁ ରହିଛନ୍ତି ଅସାଧୁ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ମାଲେମାଲ ହେଉଛନ୍ତି। ଏବଂ ତାକୁ ନେଇ ଆଜି ବିଭାଗୀୟ ଅଧିକାରୀଙ୍କ ରେଡ୍ ପଡ଼ିଛି, ଏବଂ ରେଡ୍ ପରେ ଇଏ ଆପଣ ଦେଖୁଥିବେ ଗଦା ଗଦା ହୋଇକି ଇଏ ନକଲି ସାର ପୁରା ଠୁଳ କରାଯାଇଛି। ଏବଂ ଆମେ ଆଲୋଚନା କରିବୁ ଯିଏ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁ। ମ୍ୟାଡ଼ାମ୍ ଆକ୍ଚୁଆଲି ଯଦି ଦେଖିବା କେମିତି ଜାଣିଲେ ଏଠି ନକଲି ସାର ହେଉଛି, ଆଉ କେତେବେଳେ ମ୍ୟାଡ଼ାମ୍ ରେଡ୍ କଲେ? ଆମେ ଅଫିସ 10ଟା ବେଳକୁ ପହଞ୍ଚିଲୁ, 10ଟା ବେଳକୁ ପହଞ୍ଚିଲା ବେଳକୁ ଜଣେ ଆମର ବିଶେଷ ସୂତ୍ରରୁ ଜଣେ ଆସିକି କହିଲେ ଯେ କ'ଣ ଗୋଟେ ମିଶା ଚାଲିଛି ସାର ସାଙ୍ଗରେ, ଆପଣ ଟିକିଏ ଆସିକି ଚାଲନ୍ତୁ ଦେଖିବେ। ଆମେ ଆଜି ପ୍ରଥମ ଥର ଖବର ପାଇଲୁ, ତା'ପରେ ଆସିକି ଦେଖିଲାକୁ ଏଠି କ'ଣ ମିଶାମିଶି ଗୋଟେ ଚାଲିଛି, ଗାଡ଼ି ଗୋଟେ ଅଧା ଲୋଡ଼୍ ହେଇକି ଅଛି, ସେଠି ଭାରତ ପଟାସ ନାମରେ କିଛି ବୁରା ସେଠି ଅଛି 40-45 ବୁରା, ଏବଂ ଏଠି କିଛି ସିଲ୍ ହେଇକି ବି ମଧ୍ୟ ଅଛି, ଆଉ କିଛି ଲୁଣ ବୁରା ମଧ୍ୟ ଦେଖିବା ପାଇଁ ପାଇଲୁ। ଏବଂ ଆମେ ଭାବିଲୁ ଆଗେ ପଟାସ ହେଇଥିବ କି କିଛି ମିଶାଉଥିବେ ତା ସାଙ୍ଗରେ, ବାକି ଆମେ ତାକୁ ଧରିକି ଦେଖିଲୁ ଯେତେବେଳେ କିଛି କଲର୍ ଭଳିଆ ଆମକୁ ଲାଗିଲା, ତା'ପରେ ଦେଖିଲୁ ପାଖରେ ପ୍ୟାକେଟ୍ ବି କିଛି କଲର୍ ପ୍ୟାକେଟ୍ ବି ପଡ଼ିଛି। ଏବଂ ଆମେ ଟେଷ୍ଟ କରିବା ପାଇଁ ସାମ୍ପଲ୍ ଡ୍ର କରିଛୁ, ଟେଷ୍ଟ କରିବା ପାଇଁ ଲାବ୍ରୋଟୋରୀକୁ ପଠାଇବା, ଲାବ୍ରୋଟୋରୀ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ତା'ପରେ ଏବେ ଆମେ ଆମ ଅଫିସିଆଲ୍ ପ୍ରୋସିଜିଓର ସବୁ ଫଲୋ କରିକି କାମ ଧୀରେ ଧୀରେ ଚାଲିଛି। ପ୍ରକୃତରେ ମ୍ୟାଡ଼ାମ୍ ଯଦି ଦେଖିବା ଇଏ କେତେ ଭାଗ ସାର ରହିଛି ଆଉ କେତେ ଭାଗ ଯେଉଁ ଲୁଣ ଆଉ ରଙ୍ଗ ମିଶା ହେଇଛି ସେଇଟା ତ ଆଜ୍ଞା ଆମେ କହିପାରିବିନି ଏବେ, କାହିଁକି ଟେଷ୍ଟ ଆସିଲେ ଲାବ୍ରୋଟୋରୀରୁ ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଆମେ ଏବେ 4ଟା ସାମ୍ପଲ୍ ଡ୍ର କରିଛୁ, ଆମ ତାଙ୍କ କଷ୍ଟଡିଆନ୍ରେ ଗୋଟେ ଦେଇଯିବୁ ସେ ରଖିବେ, ଗୋଟେ ଆଉ 2ଟା ଆମର ଗୋଟେ ପଠାଯିବ ଲାବ୍ରୋଟୋରୀକୁ, ଗୋଟେ ସି ଡି ଓ ଅଫିସରେ ଆମର ରହିବ, ଏବଂ ଆମ ପାଖରେ ଆମେ ଗୋଟେ ରଖିଦେଇଥିବା, କାଳେ ବାଇଚାନ୍ସ କେତେବେଳେ କେଉଁଠି ହଜି ହୋଇଯିବ ଆମ ଅଫିସରେ ଆମେ ଗୋଟେ ସାମ୍ପଲ୍ ରଖିଦେଇଥିବା। ଆଉ ଗୋଟେ କଥା, ଯେତେବେଳେ ଆପଣ ରେଡ୍ କରିବାକୁ ଆସିଥିଲେ ଏଠି କେହି ସେ ଯେଉଁ କର୍ମଚାରୀ ମଧ୍ୟ ଥିଲେ ନା କର୍ମଚାରୀ ସବୁ ନଥିଲେ? ନା, ଏଠି ସେ ଯିଏ କରୁଥିଲେ ସିଏ ମଧ୍ୟ ଥିଲେ, ସିଏ ଆମକୁ ବହୁତ ରିକ୍ୱେଷ୍ଟ କଲୁ, ରିକ୍ୱେଷ୍ଟ କଲେ ଛାଡ଼ି ଦିଅନ୍ତୁ, ବାକି ଆମେ ତ ଆଖିରେ ଦେଖିକି ଆଉ ଆଖି ବନ୍ଦ କରିପାରିବୁନି, ସେଥିପାଇଁ ଆମେ ସେଗୁଡ଼ାକ ଆମେ କହିଲୁ ନା ଆଜ୍ଞା ହେବ, ଆମେ ଆମ ସାରଙ୍କୁ ଜଣାଇଲୁ, ଏଡ଼ିଓ ସାରଙ୍କୁ, ତା'ପରେ ଆମେ ତହସିଲଦାର ସାର୍ଙ୍କୁ ଜଣାଇଲୁ, ତହସିଲଦାର ସାର୍ ପୁଣି ଥାନା ISIଙ୍କୁ ଜଣାଇଲେ, ତା'ପରେ ଆସିଛି, ଏବେ ଆମର କାମ ଚାଲିଛି, ପଞ୍ଚନାମା ଚାଲିଛି, ପଞ୍ଚନାମା ସରିଲା ପରେ ସିଜର ହେବ,
ତାପରେ କୋର୍ଟରେ କେସ୍ ବି ଚାଲିବ, ତାପରେ ଧୀରେ ଧୀରେ ଚାଲିବ। ଆଗରୁ ଏଠି ହଉଥିଲା ନା ଏବେ ବର୍ତ୍ତମାନ ଆପଣ? ଆମେ ତ ଆଜି ଖବର ପାଇକି ଆସିଲୁ ନା, ଆଗରୁ ବି ହେଉଥିଲେ। ଆମେ ଜାଣିବୁ କି ତାଙ୍କୁ ପଚାରିଲା ବେଳକୁ ସିଏ କହିଲେ ନା ମୁଁ ଆଜି ପ୍ରଥମ ଥର ପାଇଁ କରୁଥିଲି। ବାକି ଆମେ ଆଜି ଖବର ପାଇକି ଆସିଲୁ, ଏଇଟା ବି ବହୁତ ଭିତରେ ଅଛି, କିଏ ପୁଣି କାହାର ଜଣଙ୍କର ଘର ଭଳିଆ ଲାଗୁଛି ଏଇଟା, ଘର ବାଡ଼ିରେ ସିଏ ତାଙ୍କର କରୁଛନ୍ତି। ଆମେ ଆଜି ପୁରା ବନ୍ଦ ଜାଗାରେ ହେଉଛି, ଏଥିପାଇଁ ଖବର ପାଇକି ଆସିକି ଆମେ ଏଠି ଆଜି ସରପ୍ରାଇଜ୍ ଚେକିଂରେ ଆସିଲୁ। ମାନେ କି କି ପ୍ରକାର ସାର ମ୍ୟାଡ଼ାମ ଏଠି ପ୍ରସ୍ତୁତ କରାହେଉଥିଲା? ଏଠି ତ ଏବେ ପଟାସ MOP ନାମରେ, ଭାରତ MOP ଯେଉଁ ନାମରେ, ସେଇ ନାମରେ ଏବେ ବୁରା କିଛି ଅଛି ଆମେ ଦେଖିବା ପାଇଁ ପାଉଛୁ, ଏବଂ DAP ର ବି ବୁରା କିଛି ମିଳିଲା, ଖାଲି ବୁରା ଏବେ ଏଇ ଦୁଇଟା ତ ମିଳିଛି। ତାପରେ ଦେଖ ଆଉ ଯଦି ଘର ଭିତରୁ କ'ଣ ମିଳିବ ହେଲେ। ମାନେ କହିବାକୁ ଗଲେ ବ୍ରାଣ୍ଡେଡ଼ କମ୍ପାନୀ ଭିତରେ ନକଲି ସାର ରହୁଥିଲା? ବ୍ରାଣ୍ଡେଡ଼ କମ୍ପାନୀ ଯଦି ଭାରତ ପଟାସଟା, ସେଇଟା IPL କମ୍ପାନୀର, ସେମିତି ଏଇଟା ବି ଯେଉଁ ଇଫ୍କୋ କମ୍ପାନୀର, ସେସବୁ ବୁରା ପ୍ରିଣ୍ଟ ହେଇକି ସେସବୁ ଅଛି, ଏବଂ ସେଗୁଡ଼ାକ ତା ଭିତରେ ପ୍ୟାକିଂ କରିକି ସେମାନେ ସବୁ କାମ କରୁଛନ୍ତି। ନିହାତି ଭାବେ ଯେଉଁ ବିଭାଗୀୟ ଅଧିକାରୀ ଥିଲେ ସେ ମଧ୍ୟ କହୁଥିଲେ କେଉଁଭଳି ଭାବେ, ଆପଣ ଦେଖନ୍ତୁ ଏଠି ଯେଉଁ ଇଫ୍କୋ ଇଏ ବ୍ରାଣ୍ଡେଡ଼ କମ୍ପାନୀ ରହିଛି, କିନ୍ତୁ ଇଏ ବ୍ରାଣ୍ଡେଡ଼ କମ୍ପାନୀର ଯେଉଁ ପ୍ୟାକେଟ୍ ରହିଛି, ଇଏ ପ୍ୟାକେଟ୍ ଭିତରେ ମିଶୁଥିଲା ନକଲି ସାର, ଏବଂ ତା ସହିତ ଏଠି ଯେଉଁ ଓଜନ ମେସିନ୍ ଅଛି, ଇଏ ଓଜନ ମେସିନ୍ରେ ସାର ଓଜନ କରାହେଉଥିଲା, ଏବଂ ଏଠି ଦେଖନ୍ତୁ ପୁରା ବସ୍ତା ବସ୍ତା ରହୁଛି ଇଏ ନାଲି ରଙ୍ଗ, ଇଏ ନାଲି ରଙ୍ଗ ସେ ଯେଉଁ ଲୁଣ ସହିତ ମିଶାଉଥିଲେ, ଏବଂ ତା ସହିତ ଯେଉଁ ବ୍ରାଣ୍ଡେଡ଼ ପ୍ୟାକେଟ୍ ରହିଛି, ଯେଉଁ ଆମେ ଯଦି କହିବା ଇଫ୍କୋ କଥା କୁହନ୍ତୁ ବା ଯେଉଁ ଭାରତ MOP, ଇଏ ସବୁ ପ୍ୟାକେଟ୍ ଭିତରେ ନକଲି ସାର ପୁରେଇ ବାହାରେ ବିକ୍ରି କରୁଥିଲେ। ଏବଂ ଯେତେବେଳେ ଆଜି ଖବର ପାଇଛନ୍ତି, ଆଜି ବିଭାଗୀୟ ଅଧିକାରୀ ଯେତେବେଳେ ରେଡ୍ କରିଛନ୍ତି, ସେତେବେଳେ ଚମ୍ପଟ ମାରିଛି ଅସାଧୁ ବ୍ୟବସାୟୀ। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।